ଶଳା ମୌଲିକିଆ ତ ଦେଖାଉନି କିବେ? ତୁ ଯାହା ଗୁହ ଖାଉଛୁ ମୁଁ ବି ସେଇ ଗୁହ ଖାଉଛୁ, ଖାଲି ଫରକ ଏତିକି ତୋ ଟିକେ ବେଶକା ଦାମ ମୋର ଟିକେ କମ ଦାମ, କିନ୍ତୁ ଗୁହ ସମାନ। ଶଳା ମୁଁ ଗୁହ ଖାଇଲେ ମୋର ସମାଜରେ ଗୋଟେ ଇଜ୍ଜତ ଅଛି, ଗୋଟେ ସମ୍ମାନ ଅଛି। ତୋର ଶଳା କିଛି ଯିବେ ଶଳା ମୌଲିକିଆ ଶଳା। ହଁ ଇଜ୍ଜତ ମାନେ ତୁ ଗୋଟେ ପଶୁ ଡାକ୍ତରଟା ତ ଭାରି ଇଜ୍ଜତ। ଇଜ୍ଜତ ଦେଖଉଛୁ। ତତେ ଶଳା କିଛିଟା ଜଣାବେ? ଥଣ୍ଡା ଥଣ୍ଡା ବିୟର ସାଙ୍ଗର ଗରମା ଗରମ ଚିକେନ ପକୋଡାର ଯେ ମଜା। ଆହା ତତେ ମୋ ବାଲଟା ଜଣା। 10 ଟଙ୍କାର ମହୁଲି 5 ଟଙ୍କାର ଶୁଖୁଆ ଖାଇଦେଲେ ଓହ କି ଆନନ୍ଦ, ମନ ପୁରା ବ୍ରହ୍ମାନନ୍ଦ। ଶଳା ବ୍ରହ୍ମାନନ୍ଦ ନା ବୁଢୀ ପେନ୍ଦ? ଶଳା କୁକୁର ହେଲା ଅଇଁଠା ଖିଆ, ତୁ ଶଳାଟା ମୌଲିକିଆ। ତମେ ଦିଟା ଯାକ ପରମ